ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଇଏ କଟକର ଦୃଶ୍ୟ, ଯାହାକି ପୁରୀଘାଟରୁ ଖାନନଗର ଯିବା ରାସ୍ତାରେ ଏମିତି କିଛି କଟକରେ ପାଣି ପାଇପ୍ ଫାଟି ଏଇଭଳି 30 ଫୁଟ ଉଞ୍ଚାରେ ପାଣି ବାହାରୁଛି, ଯାହାକି ଡର ଭୟରେ ଲୋକମାନେ କେହି ରାସ୍ତାରେ ଆଉ ଯିବା ଆସିବା କରୁନାହାନ୍ତି, କାହିଁକିନା ସେଇଟା ମେନ୍ ରୋଡ଼। ଆଉ ଏଇ ଯେଉଁ ଠିକ୍ ଲୋକେସନ୍ କହିବାକୁ ଗଲେ ଇଏ ହେଉଛି ରାଜା ବଗିଚାର ସିଟି କଲେଜ ଫ୍ରଣ୍ଟରେ ଏଇଭଳିଆ କିଛି ଦୁର୍ଘଟଣା ଘଟିଛି, ଯାହାକି PHD ପାଣି ପାଇପ୍ ଫାଟି ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କି ଗଳି ଗଳି ଭିତରେ ପାଣି ପଶିଲାଣି। ଆଉ ଏତେ ସ୍ପିଡ଼ରେ ପାଣି ବାହାରୁଛି ଯେ ତା ଭିତରୁ ଇଟା, ପଥର, ଗୋଡ଼ି ପୁରା ଛିଟକେଇକି ଚାରିଆଡ଼େ ପକାଉଛି, ଯାହାକି ଲୋକମାନେ ଡରିକି ତା ପାଖକୁ ଯାଉନଥିବେ। ଆଉ ଦେଖନ୍ତୁ କେଉଁଭଳି ଭାବରେ ଏ ଗଳି ଭିତରେ ଧମାଧମ ଭାବରେ ପାଣି ପଶି ଚାଲିଛି। ଏଇଭଳି ଭାବରେ କେଉଁ ସ୍ପିଡ଼ରେ କେତେ ଉଞ୍ଚାରେ ଉଠୁଛି, 30 ଫୁଟ ଉପରକୁ ପାଣି ଉଠି ଯାଉଛି, ଯାହାକି ଆପଣ ଦେଖିପାରୁଥିବେ। ଏଇ ଯେଉଁ ଗଡ଼ାଟି, ଏଇଟା ହେଉଛି ସିଟି କଲେଜ ଯିବା ପାଇଁ ରାସ୍ତା, ଯେଉଁଟାକି ରାଜା ବଗିଚା ଆଡ଼ିକି ଯାଉଛି। ଆଉ ଏଇ ଗଳିରେ ପ୍ରବଳ ମାତ୍ରାରୁ ପ୍ରବଳ ପ୍ରବଳ ମାତ୍ରାରେ ପାଣି ଗଡ଼ି ଚାଲିଛି। ତ ଏଇ ଦୃଶ୍ୟଟିକୁ ଠିକ୍ ସେ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁଭଳି ଭାବରେ ପାଣି ପାଇପ୍ଟି ଫାଟିଛି ଏବଂ କେତେ ସ୍ପିଡ଼ରେ ପାଣିଟି ବାହାରୁଛି ଉପରକୁ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ କଟକର ଦୃଶ୍ୟ, କଟକର ଖାନ ପୁରୀଘାଟରୁ ଖାନନଗର ଯିବାର ରାସ୍ତାରେ ପଡ଼ିଥାଏ ମେନ୍ ରୋଡ଼ଟି, ଲିଙ୍କ ରୋଡ଼କୁ ଏ ରାସ୍ତାଟି ଲାଗିଛି।